ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର YouTube channel M J study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଶିଶୁ ଦିବସରେ ଭାଷଣ କିପରି ଦିଆଯାଏ, ତାହା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ। ଏହି ପବିତ୍ର ଦିନରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁଅଛୁ। ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପଣ୍ଡିତ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ପାଖରେ ଭାରତର ଭବିଷ୍ୟତ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ବର୍ତ୍ତମାନର ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସୁରୂପା ରାଣୀ ନେହେରୁ। ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ବାପା ମତିଲାଲ ନେହେରୁ ପୁଅ ଓଜନର ମିଠାଇ ବାଣ୍ଟିଥିଲେ। ମତିଲାଲ ଥିଲେ ଆଲାହାବାଦ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଓକିଲ। ଜବାହର ଛୋଟ ଥିଲାବେଳେ ଥରେ ବାପାଙ୍କ କାର୍ଯ୍ୟାଳୟକୁ ପଶି କିଛି ନ କହି କଲମ ନେଇ ଆସିଥିଲେ। କିନ୍ତୁ ବାପା ପଚାରିବାରୁ ମନା କରୁଥିଲେ। ମିଛ କହିବାରୁ ବାପାଙ୍କ ଠାରୁ ଏକ ଶକ୍ତ ଚାପୁଡ଼ା ଖାଇଥିଲେ। ସେହି ଦିନଠାରୁ ମିଛ କହିବେ ନାହିଁ, କିଛି ନ ପଚାରି ବାପାଙ୍କ ଜିନିଷ ଛୁଇଁବେ ନାହିଁ ବୋଲି ପ୍ରତିଜ୍ଞା କଲେ। ଜବାହର ଜୀବନ ଥିବା ଯାଏଁ ତାହା ହିଁ ପାଳନ କଲେ। ପାଠପଢ଼ାରେ ନେହେରୁ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ତା ଛଡ଼ା ଘୋଡ଼ା ଚଢ଼ିବା, ପହଁରିବା, କ୍ରିକେଟ, ଟେନିସ୍ ଆଦି ତାଙ୍କର ସଉକ। ଗୋଲାପପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଲେ ଚତୁର୍ଦ୍ଦିଗ ମହକି ଯାଉଥିଲା। ଜବାହର ନିଜ ଘରେ ପ୍ରାଥମିକ ଶିକ୍ଷା ଶେଷ କରି 15 ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ କରିବାକୁ ଲଣ୍ଡନ ଯାତ୍ରା କରିଥିଲେ। ଲଣ୍ଡନରେ ପ୍ରଥମେ ହରୋ ସ୍କୁଲରେ ନାମ ଲେଖାଇ ଅଧ୍ୟୟନ ଆରମ୍ଭ କରିଥିଲେ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରି ଆସିଥିଲେ। ଏକଦା ଜବାହରଲାଲ ଗୋଟିଏ ମୃଗ ଶିଶୁଟିକୁ ଗୁଳି କରିଥିଲେ। ଗୁଳି ବାଜିବା ପରେ ନିରୀହ ମୃଗ ଶିଶୁଟି ଟଳି ପଡ଼ିଥିଲା। ନେହେରୁ ତା ଆଡ଼କୁ ଦୌଡ଼ିଗଲେ। ଅର୍ଦ୍ଧମୁଦ୍ରିତ ଆଖିରେ ସେ ଯେମିତି କହୁଥିଲା, "ମୋତେ ମାରି କି ଯଶ ଅର୍ଜନ କଲ?" ସେହିଦିନ ନେହେରୁ ଶିଖିଲେ, ପଶୁ ହତ୍ୟା ମହାପାପ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିଥିଲେ। ସେ ଅନେକ ଥର ଜେଲ ମଧ୍ୟ ଯାଇଥିଲେ। ତାପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା ଓ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଜୀବିତ ଥିବା ପର୍ଯ୍ୟନ୍ତ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। ନେହେରୁ 1964 ମସିହା ମଇ ମାସ 27 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ସେ ଶିଶୁମାନଙ୍କୁ ଅଧିକ ଭଲ ପାଉଥିବାରୁ ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ସମ୍ବୋଧନ କରୁଥିଲେ ଏବଂ ନେହେରୁ ଥିଲେ ଗୋଲାପ ପ୍ରିୟ, ତେଣୁ ଶିଶୁମାନଙ୍କୁ ଗୋଲାପ ଫୁଲ ସହ ତୁଳନା କରୁଥିଲେ। ନେହେରୁ ଅନୁଭବ କରିଥିଲେ ଯେ ଆଜିର ଶିଶୁ ଆଗାମୀ ଦିନର ଦେଶର ନାଗରିକ। ଶିଶୁମାନେ ହିଁ ଦେଶର ପ୍ରଗତି ଓ ଶକ୍ତି। ଦେଶର ସର୍ବାଙ୍ଗୀନ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନେ ସୁସ୍ଥ, ଶିକ୍ଷିତ ହେଲେ ଦେଶ ବିକାଶ ପଥରେ ଆଗେଇବ। ତାଙ୍କ ପ୍ରତି ଅବହେଳା ଏକ ଜାତୀୟ ଅପରାଧ। ସେଥିପାଇଁ ସେ ସବୁଦିନ ପିଲାମାନଙ୍କୁ ଭେଟୁଥିଲେ, ତାଙ୍କ ସହ ବୁଲୁଥିଲେ, ଖେଳୁଥିଲେ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଶିଶୁ ହେଉଛି ଦେଶ ସମାଜର ଅମୂଲ୍ୟ ସମ୍ପଦ। ଏହି ଦିନଟିକୁ ପାଳନ କରିବାର ଯଥାର୍ଥତା ହେଉଛି, ଅଭିଭାବକମାନେ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଉଚିତ, ଶିଶୁର ମନ ଏକ କୋମଳ ଗୋଲାପର ପାଖୁଡ଼ା ସଦୃଶ। ପିଲାଦିନରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି। ପ୍ରତିଭାର ବିକାଶ ନିମନ୍ତେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଶିଶୁମାନଙ୍କର ଉତ୍ତମ ଶିକ୍ଷା ନିମନ୍ତେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା। ଜବାହରଲାଲ ଅତ୍ୟନ୍ତ ଶିଶୁପ୍ରିୟ ଥିଲେ। ତାଙ୍କ ସ୍ୱପ୍ନ ଥିଲା, ଦେଶର ପ୍ରତ୍ୟେକ ଶିଶୁ ଭବିଷ୍ୟତରେ ସୁନାଗରିକ ହେବା ସହ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱର ଅଧିକାରୀ ହେବା ଉଚିତ। ତେଣୁ ଶିଶୁ ଦିବସ ପାଳନର ଯଥାର୍ଥତା ବୁଝି ଆମେ ସମସ୍ତେ ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମୁଁ ଆଉ ବିଶେଷ ସମୟ ନ ନେଇ ମୋର ବକ୍ତବ୍ୟକୁ ଏତିକିରେ ସମାପ୍ତ କରୁଛି। ଜୟ ଭାରତ, ଜବାହରଲାଲ ଅମର ରହେ।